ହ୍ୟାଲୋ, welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି ଆଉ ମୁଁ ବି ଭାବୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ମୋର ଗୋଟେ ବଡ଼ ଡ୍ୟୁଟିଟେ ଅଛି। ଚାଲ, ଏବେ ମୁଁ କହୁଛି ଆଗକୁ ସେ ଡ୍ୟୁଟିଟା କ'ଣ। ମୋ ଟଫିକି ଏଠି ଦେଖୁଛନ୍ତି ତ, ମାନେ ଛେଳି ସିନା ପାଣିକି ଡରେ, ହେଲେ ମୋ ଟଫି ସବୁବେଳ ପାଇଁ ନା ପାଣିକି ଡରେ। ତ ତାକୁ ଯେହେତୁ ମୁଁ 4 ମାସ ହେଲାଣି ଗାଧେଇ ଦେଇନଥିଲି, ଆଜି ଟିକେ ଜୋରେ ଖରା ହେଇଛି। ପୁଣି ଆଗକୁ ଲଘୁଚାପ ବି ଅଛି। କିଏ ଜାଣେ, ଯଦି ବାତ୍ୟା ଫାତ୍ୟା ହେବାର ଥିବ। ତ ସବୁଆଡ଼େ ତ ଏବେ ଡିକ୍ଲେୟାର ହେଇଗଲାଣି କ'ଣ ବାତ୍ୟା ବୋଲି ଗୋଟେ ଜିନିଷ ଆସୁଛି। ଦେଖାଯାଉ ଆମ ଓଡ଼ିଶାକୁ ବାତ୍ୟା ଆସୁଛି କି ନାହିଁ। ତ ସେଥିପାଇଁ ମୁଁ ମୋ ଟଫିକି ଏଠି ଟିକେ ଆଣିଛି, ଗାଧେଇ ଦେବି। କିନ୍ତୁ ଗାଧୁଆ ନାଁ ଶୁଣିଲା ମାନେ ସେ ଛାନିଆ। ମୁଁ ତାକୁ ଏଠି ଗୋଟେ ବଡ଼ ନନ୍ଦିଆରେ ପୁରା ଭଲସେ ଛିଡ଼ା କରିଦେଲି ଆଉ ତାକୁ ଯେମିତି ତା ସାମ୍ପୋ ଫାମ୍ପୋ ମାରିକି ଗାଧେଇ ଦେବା କଥା ଗାଧେଇ ଦେଲି। ବାକି ଖରାରେ ବସିଲା ପରେ ସେ ଏତେ ଧକେଇଲା ଯେ ତାକୁ ବିଚରା ଦେଖିକି ମୋ ମନ ଖାଲି ପୋଡ଼ିଗଲା ପୁରା। ମୁଁ ଆଉ ସହି ବି ପାରିଲିନି। ଛୋଟ କୁକୁରଟା ନା, ଆଉ ଏତେ ସମୟ ପଦାରେ ବସେଇଲେ କିଏ ବା ଆଉ କୁହନ୍ତୁ ସହିପାରିବ? ତ ସେଥିପାଇଁ ମୁଁ ତାକୁ ଘରକୁ ନେଇ ଆସିଲି। ଆରାମରେ ଫ୍ୟାନ୍ ଦେଇକି ତା ରୁମ ଏଠି ମୁଁ ଶୁଖଉଛି। ଆଉ ତାପରେ ତାକୁ ଖାଇବାକୁ ଦେଇ ସାରିଲା ପରେ ମୁଁ ଖାଇଥିଲି ଭାତ, ଭେଣ୍ଡି ତରକାରୀ, ସାଲାଡ଼। ଏଇଟା ପୁଣି 2:30 ସମୟରେ। କ'ଣ କରିବି, ସକାଳୁ ମୋର ଟଫି କଥା ବୁଝିବା ପାଇଁ ନା ଦିନର ଅଧା ସମୟ ପଳେଇ ଯାଇଛି ଆଜ୍ଞା। ଆଉ କ'ଣ, ଜୀବଜନ୍ତୁ ରଖିଲା ମାନେ ତ ସେମାନଙ୍କୁ ତ ପୁଣି କିଛି ସମୟ ଦେବା ପାଇଁ ପଡ଼ିବ ନା। ଖାଲି ଯେ ସବୁବେଳେ ମୁଁ ନିଜ କଥା ଦେଖିବି, ସେଇଟା ତ ନୁହେଁ ନା। ନିଜେ ଯେମିତି ମୁଁ ନିଟ୍ କ୍ଲିନ୍ ରହୁଛି, ତ ମୁଁ ଚାହେଁ ମୋ ଆଖପାଖରେ ସମସ୍ତେ ସେମିତି ନିଟ୍ କ୍ଲିନ୍ ରୁହନ୍ତୁ। ତ ମୁଁ ଏଠି 4ଟା, 4:30 ହେଲାଣି ମାନେ ଶୋଇକିନା ଉଠିଲି। ଉଠିଲା ପରେ କ'ଣ ଖାଇବି? ମୋତେ ପ୍ରଚୁର ମାତ୍ରାରେ ଭୋକ ହେଉଛି। ଏଠି ସିନା ମୁଁ ମୁହଁ ପୋଛୁଛି, ମୋ ମନ ଭିତରେ ଚାଲିଛି ମୁଁ କ'ଣ ଖାଇବି। ଟିକେ ଭଲସେ ଫ୍ରେଶ୍ ହେଇକି ପଳେଇ ଆସିଲା ପରେ ମୋ ଆଖିରେ ପଡ଼ିଥିଲା ଫ୍ରିଜ୍ ଅଛି ଗୋଟେ କିଟକାଟ ଚକୋଲେଟ୍, ଯେଉଁଟାକି ଆମ ଭାଇ ଆଣିଥିଲେ। ଆଉ ମୋତେ ଚକୋଲେଟ୍ ବାକି ପସନ୍ଦ, ହେଲେ କିଟକାଟ ଟିକେ ବେଶୀ ପସନ୍ଦ। କିଟକାଟ ଆଉ ମଞ୍ଚ ମୋର ବହୁତ ପସନ୍ଦ, ତ ମୁଁ ଖାଇ ଦେଇଥିଲି।